ଗତକାଲି ଯେଉଁଭଳି ଭାବରେ ପିପିଲି ନିର୍ବାଚନ ମଣ୍ଡଳୀରେ ଯେଉଁ ହିଂସା ଘଟିଲା ସେ ବାବଦରେ ଆପଣମାନେ ଅବଗତ ଅଛନ୍ତି। ଆମର ଡିମାଣ୍ଡ ଥିଲା କି ଆମେ ଗଣତାନ୍ତ୍ରିକ ପଦ୍ଧତିରେ ଅହିଂସା ଉପାୟରେ ସାମ୍ବିଧାନିକ ପଦ୍ଧତିରେ ନିର୍ବାଚନ ଲଢ଼ିବା ପାଇଁ, କିନ୍ତୁ ପ୍ରଚାର ଆରମ୍ଭ ହେଉ ହେଉ ବିଜୁ ଜନତା ଦଳ ଯେଉଁଭଳି ଭାବରେ ହିଂସା ଆଚରଣ କରିଛି ତାହା ଏକ ନିନ୍ଦନୀୟ ବିଷୟ। ଆମେ ତାକୁ ଦଳ ତରଫରୁ ଦୃଢ଼ ନିନ୍ଦା କରୁଛୁ ଏବଂ ପ୍ରତିବାଦ କରୁଛୁ। ସେ ବାବଦରେ ଆମେ ଆଜି ସିଇଓଙ୍କୁ ଭେଟି ତା ବାବଦରେ ଆମେ ଚିଠି ମଧ୍ୟ ଦେଲୁ ଏବଂ ସେଠି 113ଟା ଅତ୍ୟଧିକ ସମ୍ବେଦନଶୀଳ ବୁଥ୍ ଏବଂ 126ଟା ସମ୍ବେଦନଶୀଳ ବୁଥ୍ ଅଛି ବୋଲି ଆମେ ଦୃଷ୍ଟି ଆକର୍ଷଣ ମଧ୍ୟ କଲୁ ସିଇଓଙ୍କର, ଏବଂ ଆମେ ଏକଥା ମଧ୍ୟ ଜଣେଇଛୁ ସିଇଓଙ୍କୁ ଯେ ଏହି ଘଟଣାର ତର୍ଜମା କରିବେ ଏବଂ ଆଗକୁ ଯେଉଁଭଳି ଭାବରେ ଏଭଳି ହିଂସା ନ ଘଟେ ତା ପ୍ରତି ମଧ୍ୟ ଦୃଷ୍ଟି ଦେବେ ଏବଂ ଏହି ବୁଥ୍ ଗୁଡ଼ିକ ଉପରେ କଡ଼ା ନଜର ରଖିବେ ବୋଲି ଆମେ ଦଳ ତରଫରୁ ଦାବି ରଖିଛୁ।